ପାଲା ଘରେ ତାଲା ଆଉ ଶୁଭୁନି ପାଲା ଗାଣ, ସଙ୍କଟରେ ପାଲା କଳାକାର। କରୋନାର କଳା ବାଦଲରେ ଢାଙ୍କି ହୋଇଯାଇଛି ପାଲା କଳାକାରଙ୍କ ପୁରା ପରିବାର। ଘୋର ଆର୍ଥିକ ସଙ୍କଟରେ ଖୋର୍ଦ୍ଧା ଜିଲ୍ଲା ଚିଲିକା, ବାଣପୁର ଏବଂ ଟାଙ୍କି ବ୍ଲକ ଅଞ୍ଚଳର ପାଲା କଳାକାର ପାଲା ପରିବେଷଣ କରି ରୋଜଗାର କରିଥାନ୍ତେ ଏହି ଗାୟକ, କିନ୍ତୁ କରୋନା ମହାମାରୀ ପାଇଁ ବିଭିନ୍ନ ସଭା ସମିତି ଓ ସାଂସ୍କୃତିକ କାର୍ଯ୍ୟକ୍ରମ ବନ୍ଦ ହୋଇଥିବାରୁ ପରିବାର ପ୍ରତିପୋଷଣ ପାଇଁ ବହୁ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି କଳାକାର। ରୋଜଗାର ଠପ ହୋଇପଡ଼ିଥିବାରୁ ଏବେ ଘାରିଛି ପରିବାର ପ୍ରତିପୋଷଣ ଚିନ୍ତା। ଆମେମାନେ ତ ମୁଖ୍ୟ ପେଶା ହେଲା ପାଲା। ଆମର 1973 ମସିହାରେ ଆମେ ଏପର୍ଯ୍ୟନ୍ତ ପାଲାଗାର ଭାବରେ ନିଜକୁ ପ୍ରତିଷ୍ଠା କରିଛୁ ଏବଂ ତାଦ୍ୱାରା ଆମର ବଞ୍ଚିବାର ମାଧ୍ୟମ ହେଉଛି ପାଲା। ଏପର୍ଯ୍ୟନ୍ତ ଆମେ ପାଲାକୁ ଆଧାର କରି ବଞ୍ଚି ଆସିଛୁ, କିନ୍ତୁ ବର୍ତ୍ତମାନ ସରକାରଙ୍କର ଯେଉଁ କାଇଦା କଟକଣା ଆମକୁ ବଞ୍ଚାଇବା ପାଇଁ ଯେଉଁ କରୋନା ପ୍ରଭାବରୁ, ଏଇଟା ଆମ ଉପରେ ଯଥେଷ୍ଟ ପ୍ରଭାବ ପକାଇଛି। ବିଶେଷ କରି ଆମ ପେଶା ଉପରେ, ଆମର ଯେଉଁ କଳା ଉପରେ, ବଞ୍ଚିବା ମାଧ୍ୟମ ଉପରେ ଏଇଟା ଆମକୁ ବହୁତ ବ୍ୟାଘାତ ସୃଷ୍ଟି କରିଛି। ତେଣୁ ଏ ସଙ୍ଗରୋଧର ପ୍ରଭାବଟା କଳାକୁ ସମ୍ପୂର୍ଣ୍ଣ ଭାବରେ ଠପ୍ କରିଦେଇଛି। ବର୍ତ୍ତମାନ ପ୍ରାୟ କହିଲେ ଆମ ପାଲା ଘରେ ତାଲା ପଡ଼ିଯାଇଛି। ତେଣୁ ଆମେମାନେ ଭାରି ହତୋତ୍ସାହ ଭାବରେ ଚଳୁଛୁ, ସରକାରଙ୍କର ଦୃଷ୍ଟି ଆକର୍ଷଣ କରୁଛୁ। ଏ ଦୁଷ୍ଟ କଳାକାରମାନଙ୍କର ବଞ୍ଚିବା ପାଇଁ କିଛି ଗୋଟେ ବାଟ ଦିଅନ୍ତୁ, ସାହାଯ୍ୟ ସହାନୁଭୂତି କଲେ ଆମେ ହୁଏତ ବଞ୍ଚିପାରିବୁ। ଆଜି ସମଗ୍ର ବିଶ୍ୱ କରୋନାରେ ଆକ୍ରାନ୍ତ ହେବା ସମୟରେ ଆମମାନେ ଦୀର୍ଘଦିନ ଧରି ନିଜର ବ୍ୟବସାୟକୁ ହରେଇ ପିଲାମାନଙ୍କୁ ଏ ଦୁଃସ୍ଥିତି ଭିତରୁ ବଞ୍ଚାଇବା ଆମମାନଙ୍କ ପକ୍ଷରେ ବଡ଼ କଷ୍ଟକର ହୋଇପଡ଼ୁଛି। ପାଲା ନାହିଁ, ଅନ୍ୟ କୌଣସି କର୍ମ କରିବାର ସୁବିଧା ମଧ୍ୟ ଆମ ପାଖରେ ନାହିଁ। ବିଭିନ୍ନ ଅସୁବିଧାର ସମ୍ମୁଖୀନ ହୋଇ ଘର କୋଣରେ ଆମେ ନୀରବରେ ବସି ରହିଛୁ। ସରକାରଙ୍କୁ ଆଜି ପ୍ରାର୍ଥନା କରୁଛୁ, ସରକାର ଯଦି ଓଡ଼ିଶାରେ ଏହି କଳାକାରମାନଙ୍କୁ କିଛି ସହଯୋଗ କରିବେ, ସାହାଯ୍ୟ ଦେବେ, ଅନ୍ତତଃ ଏ ଦୁଃସ୍ଥିତି ଭିତରୁ କଳାକାରମାନେ ରକ୍ଷା ପାଇଯିବେ, ବଞ୍ଚିଯିବେ ଏବଂ ତାଙ୍କର ପିଲାମାନଙ୍କୁ ସେ ରକ୍ଷା କରିପାରିବେ। ମହାମାରୀ କରୋନା ଯୋଗୁଁ ଏବେ ଦୁର୍ଦ୍ଦିନରେ ପାଲା କଳାକାର ରୋଜଗାର ଠପ୍ ହୋଇଯାଇଥିବା ବେଳେ ଆର୍ଥିକ ସହାୟତା ପାଇଁ ରାଜ୍ୟ ସରକାରଙ୍କୁ ଆକୁଳ ନିବେଦନ କରିଛନ୍ତି। କରୋନା ମହାମାରୀ ପାଲା କଳାକୁ ବର୍ତ୍ତମାନ ନିମ୍ନ ସ୍ତରକୁ ନେଇଯାଇଛି। ପାଲା ହେଉଛି ଗୋଟେ ସାଂସ୍କୃତିକ କଳା। ପାଲା କରି କରି ଆମେ ଆମର ପରିବାର ପ୍ରତିପୋଷଣ କରୁଥିଲୁ। ପ୍ରତ୍ୟେକ ଗ୍ରାମକୁ ଯାଇ ଦୁଇ ପଇସା ରୋଜଗାର କରି ସେଇଥିରେ ଆମ ପରିବାର ଚଳୁଥିଲା। ପାଲା ହେଉଛି ଆମର ପେଶା ଏବଂ ନିଶା। ଇଏ ପାଲା ନ ବର୍ତ୍ତମାନ କରୋନା ମହାମାରୀ ଦ୍ୱାରା ପାଲା କଳା ବନ୍ଦ ହୋଇଯାଇଥିବାରୁ ଆମର ବହୁତ ଅସୁବିଧା ହେଉଛି। କେବଳ ମୋର ନୁହେଁ, ଯେତେ ପାଲା କଳା ସଂସ୍କୃତି, ପାଲା ସଂସ୍କୃତିରେ ଯେଉଁମାନେ ଅଂଶଗ୍ରହଣ କରିଛନ୍ତି, ଯେତେ ପାଲାକାର ସମସ୍ତେ କରୋନା ମହାମାରୀ ଦ୍ୱାରା ଦୁଃଖ ଅନୁଭବ କରୁଛନ୍ତି। କରୋନା ଛଡ଼ାଇ ନେଇଛି ଜୀବନ ଜୀବିକା, ପେଟ ପାଟଣା ପାଇଁ ଚିନ୍ତାରେ କଳାକାର। ଏଭଳି ପରିସ୍ଥିତିରେ ସରକାରୀ ସହାୟତା ପାଇଁ ଗୁହାରି ଜଣାଇଛନ୍ତି କଳାକାର। ଖୋର୍ଦ୍ଧା ଚିଲିକାରୁ କାହ୍ନୁଚରଣ ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।